ନମସ୍କାର ସାଙ୍ଗମାନେ, ଇଏ ହେଉଛି ମୋର ନୂଆ ବର୍ଷ ମିନି ବ୍ଲଗର ସେକେଣ୍ଡ। କାଲି ଭିଡ଼ିଓ ମୁଁ ଅଧାରୁ ଶେଷ କରିଦେଇଥିଲି, ଲମ୍ବା ହେଇଯିବ ବୋଲି। ଆଜି ଚାଲନ୍ତୁ ଦେଖିବା ଇସ୍କନ ମନ୍ଦିରରେ ପହଞ୍ଚିକି କ'ଣ କ'ଣ ହେଇଥିଲା। ଫାଷ୍ଟ ଲମ୍ବା ଲାଇନରେ ମନ୍ଦିରରେ ପହଞ୍ଚିଗଲୁ। ନଜର ପଡ଼ିଲା ମୋର ଭୋଗ ଦୋକାନ ଉପରେ। ଆଉ ଇଏ ହେଲା ଗୋଟେ ଦାମିକା ଭୋଗ ଦୋକାନ, ମାନେ ପ୍ରତି ଭୋଗର ଦାମ ଥିଲା 20ରୁ 25 ଟଙ୍କା। ତ ସେଠି ଖାଲି ଦାମ ପଚାରିକି ଆମେ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଏଠି ଭଲ ଜିନିଷ ହେଲା ପାଦୁକ ପାଇକି ସମସ୍ତେ ହାତ ଧୋଇବା ପାଇଁ ଟିକେ ଟିକେ ପାଣି ଦଉଥିଲେ ଗୋଟେ କୁଣ୍ଡରେ। ମତେ ଭଲ ଲାଗିଲା ସେ ଜିନିଷଟା। ଆଉ ତାପରେ ବହୁତ ଲମ୍ବା ଲାଇନରେ ଠାକୁରଙ୍କୁ ଟିକେ ଦେଖିବା ପାଇଁ ଅଗ୍ରସର ହେଇଗଲୁ ଆଗକୁ। ସେଇଠି ପହଞ୍ଚିଛୁ ଜଷ୍ଟ ଠାକୁରଙ୍କ ବାହାରେ, ସିକ୍ୟୁରିଟି ମନା କଲେ, ଏଠି କିଛି ଫଟୋ ଭିଡିଓ କରିବନି। ଠିକ ଅଛି। ତାପରେ ସେଠୁ ମାନିକି ଆମେ ପଳେଇ ଆସିଲୁ ବାହାରକୁ। ଆଉ ବାହାରେ ଗୋଟିଏ ଜାଗାରେ ମତେ ଦୀପ ଷ୍ଟାଣ୍ଡ ଗୋଟେ ଥୁଆ ହେଇଥିଲା। ଦୀପ ଏତେ ସମୟ ଧରିଲା ପରେ ମୁଁ ସେଇଠି ଟିକେ ଦୀପ ଜାଳି ଦେଇଥିଲି। ତାପରେ ଆମେ ସେଠୁ ବାହାରିଗଲା ପରେ ମେନ୍ ମନ୍ଦିରରୁ ଡାହାଣ ପଟେ ଯୋଉ ମନ୍ଦିର ହେଇଥିଲା ଗୋଟେ ପଦ୍ମ ଫୁଲ ଭଳିଆ, ସେଇଠିକୁ ଗଲୁ। ସେଇଠି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ସେଠି ଗୀତା ଭାଗବତ ଛୁଇଁଲୁ, ମୁଣ୍ଡିଆ ମାରିକି ବାହାରକୁ ପଳେଇ ଆସିଲୁ। ତାପରେ ରାସ୍ତା କଡ଼ରେ ଆସି ଛିଡ଼ା ହେଇଗଲୁ। ସ୍ୱାମୀ ତାଙ୍କର ଗାଡ଼ିକୁ ନେଇକି ଆସିଲେ। ସେଠୁ ବାହାରିଲା ପରେ ଆମେ ଫାଷ୍ଟ ଯିବୁ ଟିକେ ରିଲାଏନ୍ସ, କାରଣ ବାଟରେ ସେଟା ପଡୁଥିଲା। ଆଉ ସେଠି ଆମର ଗୋଟେ ଦିଟା ଜିନିଷ କିଣିବାର ଥିଲେ। କଣ ହବ, ଛୁଆ ମାନେ ସିଧା ଆଗ ଯିବେ, ଚକୋଲେଟ ଆଇସ୍କ୍ରିମକୁ ଆକ୍ରମଣ କରିବେ। ଖୁସି ଦେଖୁନାହାନ୍ତି, ବର୍ତ୍ତମାନ ସେଇଆ ହିଁ ସେ କରୁଥିଲା। ତାପରେ ତାର ଆଗରେ ଏ ପରିବା ଗୁଡା ଏତେ ସାଇଜ କି ରଖା ହେଇଥିଲା। ଆଉ ସେଇ ଜିନିଷଟା ପରିବା ଦୋକାନରେ ଏତେ ସୁନ୍ଦର ଦେଖାଯାଏନି। ମୁଁ ଟିକେ ଧରି ପକେଇଲି ବ୍ରୋକୋଲିକୁ। ଆଉ ସାଙ୍ଗମାନେ, ସେଠୁ ବାହାରିକି ଆମେ ପହଞ୍ଚି ଗଲୁ କେଦାର ଗୌରୀ ମନ୍ଦିର। ସେଠି ବି ସେଇ ସମାନ ଅବସ୍ଥା, ବହୁତ ଲମ୍ବା ଲାଇନ, ବହୁତ ଭିଡ। ସେ ଯାହା ହଉ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଲୁ। ନୂଆ ବର୍ଷରେ ମନ ଆତ୍ମା ଶାନ୍ତି ହେଇଗଲା। ସେଠୁ ପୁଣି ଡାହାଣ ପଟେ ତାର ଗୋଟେ ପିକନିକ ସ୍ପଟ ଅଛି, ସେଠି ଆମେ ପହଞ୍ଚି ଗଲୁ ଟିକେ ବୁଲିବୁ, ଫଟୋ ଫଟୋ ଉଠେଇବୁ ବୋଲି। ଏଠି ବହୁତ ସାରା ମନ୍ଦିର ଥିଲା ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ସବୁଠୁ ମତେ ବଢିଆ ଲାଗିଲା ଏଇ ଯୋଉ କୁସୁମ ଗେଣ୍ଡୁ ଗୁଡାକ କେତେ ସାଇଜରେ ଲଗା ହେଇଛି ଦେଖୁନାହାନ୍ତି। ସେଇଠି ଟିକେ ଫଟୋ ଭିଡିଓ କରିଦେଲୁ। ଆଉ ସାଙ୍ଗମାନେ, ଏତେ ସାରା ଖୁସି ଲାଗୁଥିଲା ଦେଖିକି ନୂଆ ନୂଆ ଜିନିଷ। ହେଲେ କଣ ହବ, ପେଟରେ ବହୁତ ଜୋର ଭୋକ ଲାଗୁଥାଏ, କାରଣ 3ଟା 15 ବେଳକୁ କୌଣସି ହୋଟେଲ ଖାଇବା ନଥିଲା। ସେ ଯାହା ହଉ, ମନ ଦୁଃଖରେ ପୁଣି ଯାଇଛୁ ତ ଟିକେ ବୁଲିଲୁ। ଆଉ ଏଠି ସାଙ୍ଗମାନେ, ମରିଚି ଗୁଣ୍ଡ ଦେଖିଲି। ଏତେ ବର୍ଷ ରହିଲା ଭିତରେ ମୁଁ ଏଇଟା ପ୍ରଥମ ଥର ଦେଖିଲି। ବଢିଆ ଲାଗିଲା। ଗୋଟେ ଛୋଟିଆ ପୋଖରୀ ଯେ ସମସ୍ତେ ସେଠି ବସି ଗୋଡ ଫୋଡ ପାଣି ଓଦା କରୁଛନ୍ତି, ଫଟୋ ଭିଡିଓ କରୁଥିଲେ। ଆମେ ବି ଟିକେ ସେୟା କରିଦେଲୁ। ଆଉ ସାଙ୍ଗମାନେ, ସେଇଠୁ ବାହାରି ଆସିଲୁ 3ଟା 3:30 ବେଳକୁ। ଏତେ ଜାଗା ବୁଲିଲା ପରେ ଖୁସି ତ ଥିଲା, କିନ୍ତୁ ପେଟରେ ଭୋକ ଥିଲା, କାହିଁକି ନା କୋଉଠି ଆମକୁ ଖାଇବାକୁ 3ଟା 3:30ରେ କୌଣସି ହୋଟେଲ ଖୋଲା ନଥିଲା। ତେଣୁ ଖାଇବାକୁ ଯୋଉଠି କିଛି ମିଳିଲାନି। ଫାଇନାଲି ଆମକୁ ଦହି ଗୁପଚୁପ ଦୋକାନଟା ମିଳିଲା। ସେଇଠୁ ଆମେ ଦି ତିନି ପ୍ଲେଟ୍ ଖାଇସାରିଲା ପରେ ଟିକେ ମନ ଆତ୍ମ ଶାନ୍ତି ହେଇଗଲା। ଆଉ ସାଙ୍ଗମାନେ, ଯାହା ପଛେ ପେଟରେ ଭୋକ ଥିଲେ ନା, ଯାହା ଦେଲେ ବି ଭାରି ଶାନ୍ତି ଲାଗେ। ସତ କଥା, ସେଇଦିନ ମୁଁ ଜାଣିଲି ଖାଦ୍ୟର ସ୍ୱାଦ। ଆଉ ସାଙ୍ଗମାନେ, ଏମିତି ଥିଲା ଆମ ନୂଆ ବର୍ଷର ଭିଡିଓ। ସମସ୍ତେ ଗୁପଚୁପ ପେଟେ ପେଟେ ବାଡେଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ ଘରେ ପହଞ୍ଚିଲା ବେଳକୁ ଠିକ ସମାନ 4ଟା ବାଜିଯାଇଥିଲା। ଆଉ ସାଙ୍ଗମାନେ, ଏମିତି ଥିଲା ଆଉ ନୂଆ ବର୍ଷର ଭିଡିଓ। କିଛି ଖଟା ଆଉ କିଛି ମିଠା ଅନୁଭୂତି ନେଇକି ଆମେ ଘରକୁ ଫେରି ଆସିଥିଲୁ। ଆଉ ସାଙ୍ଗମାନେ, ମୋର ଭିଡିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବେ। ରହିଲି, ଜୟ